ୱେଲକମ୍ ବ୍ୟାକ୍ ଟୁ ରିଧିଶାସ୍ ବ୍ଲକ୍। ଆଜି ଆମେ ଭିଜିଟ୍ କରିବା ଯାଜପୁର ଡିଷ୍ଟ୍ରିକ୍ଟର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଯାହାର ନାଁ ହେଉଛି ରତ୍ନଗିରି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆମେ ଆସି ପହଞ୍ଚିଯାଇଛନ୍ତି ରତ୍ନଗିରି ପାଖରେ, ଯାହାକି ଯାଜପୁରର ଏକ ବହୁତ ବଡ଼ ଭିଜିଟିଂ ପ୍ଲେସ୍। ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ଏଇଟା ଯାଜପୁରର ମେନ୍ ଟାଉନ୍ରୁ 54 ଡିଷ୍ଟାନ୍ସ କିଲୋମିଟର ଅଛି ଏବଂ ଭୁବନେଶ୍ୱର ଠାରୁ 96 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏହି ଜାଗାଟିକୁ ଆସିବା ପାଇଁ ଭୁବନେଶ୍ୱରରୁ ଆପଣ କୌଣସି ଟ୍ୟାକ୍ସି ମାଧ୍ୟମରେ ମଧ୍ୟ ଆସିପାରିବେ ଏବଂ ଯାଜପୁରରୁ ରେଲୱେ ଷ୍ଟେସନରୁ ଆସି ଆପଣ ଟ୍ୟାକ୍ସି ମାଧ୍ୟମରେ ମଧ୍ୟ ଏଠିକି ଆସିପାରିବେ। ଏଇଟା ଜେନେରାଲି ଗୋଟେ ପାହାଡ଼ ଉପରେ ଅଛି ରତ୍ନଗିରିଟି। ଏ ପାହାଡ଼ଟି ବ୍ରାହ୍ମଣୀ ଏବଂ ବିରୂପା ନଦୀ ମଝିରେ ଅଛି, ସେଥିପାଇଁ ଜାଗାଟି ବେଶୀ ସୁନ୍ଦର ଦିଶୁଛି। ପାହାଡ଼ ଆଉ ଗଛ ଯୋଗୁଁ ଲୁକ୍ସଟା ବହୁତ ସୁନ୍ଦର ଦେଖାହେଉଛି। ଏଇ ଜାଗାଟି ସମୟରେ ଏକ୍ସପ୍ଲୋର୍ କରାହେଇଥିଲା, ସେତେବେଳେ ଓଡ଼ିଶାର ରାଜଧାନୀ ଯାଜପୁର ଥିଲା, ଯାହାକି ପରେ କଟକ ହେଇଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱର ଅଛି। ଏଇ ଜାଗାଟିକୁ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ବୁଦ୍ଧିଷ୍ଟ ମୋନୁମେଣ୍ଟ। ଏଠି ବୁଦ୍ଧଙ୍କର ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକୃତି, ବୁଦ୍ଧଙ୍କର ବଡ଼ ବଡ଼ ମୂର୍ତ୍ତି ଅଛି, ବୁଦ୍ଧଙ୍କର ବଡ଼ ବଡ଼ ସ୍ତୂପ ମଧ୍ୟ ଅଛି, 13 ସ୍ତୂପ ଅଛି। ସେ 13 ସ୍ତୂପ ଚାରିପଟେ ଛୋଟ ଛୋଟ ସ୍ତୂପ ମଧ୍ୟ ଅଛି, ଯାହାକୁ ଦେଖିପାରୁଥିବେ ଆପଣ ଭିଡ଼ିଓ ମାଧ୍ୟମରେ। ଏହାର ମେନ୍ ଆଟ୍ରାକ୍ସନ୍ ହେଉଛି ଏହାର ଏଣ୍ଟ୍ରାନ୍ସ ଗେଟ୍, ଯାହାର କାର୍ଯ୍ୟକୃତି ବହୁତ ସୁନ୍ଦର ହୋଇଛି। ସେତେବେଳେ ସମୟରେ ଏତେ ସୁନ୍ଦର କାର୍ଯ୍ୟକୃତି ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ। ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆହୁରି ଏକ୍ସପ୍ଲୋର୍ କରାଯିବା ଦରକାର, ଆହୁରି ତାକୁ ବିୟୁଟିକୁ ବଢ଼େଇବା ଦରକାର। ବହୁତ ସୁନ୍ଦର ହୋଇଛି ପ୍ଲେସ୍ଟି, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଭିଡ଼ିଓରେ ଦେଖନ୍ତୁ। ଏଇଟାକୁ ରତ୍ନଗିରି ଏବଂ ମହାବିହାର ମଧ୍ୟ କୁହାଯାଏ ବୁଦ୍ଧିଷ୍ଟମାନଙ୍କୁ। ଏଇଟା ବହୁତ ଶାନ୍ତି ଲାଗିବ ଦେଖିବା ପାଇଁ, ଆଉ ପ୍ଲେସ୍ଟି ରିଏଲି ରିଏଲି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଆପଣ ଭିଡ଼ିଓରେ ଚାରିପଟେ ତା'ର ଏଣ୍ଟ୍ରାନ୍ସକୁ ଭ୍ୟୁଜ୍କୁ ଲୁକ୍ କରନ୍ତୁ, ଦିସ୍ ଇଜ୍ ରିଏଲି ବ୍ୟୁଟିଫୁଲ୍। ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓର ନ୍ୟୁ ଅପଡ଼େଟ୍ ସହିତ। ଟିଲ୍ ଦେନ୍ ବାଏ ବାଏ ଆଣ୍ଡ ଟେକ୍ କେୟାର।